ବହୁତ ଜଣ ମୋତେ କମେଣ୍ଟରେ ବା ମେସେଜରେ ବାରମ୍ବାର ପଚାରନ୍ତି ଯେ ସେମାନେ ବି ଏମିତି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, କେମିତି ବନେଇ ପାରିବେ ବା ୟୁଟ୍ୟୁବରେ କେମିତି ଚ୍ୟାନେଲ ବନେଇକି ଗ୍ରୋ କରିପାରିବେ। ତ ପ୍ରଥମେ ତ ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଏସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ବା ଶିଖିବା ପାଇଁ ୟୁଟ୍ୟୁବରେ ଯାଇକି ଭିଡ଼ିଓ ସର୍ଚ୍ଚ କରନ୍ତୁ, ସେଇଠି ଦେଖନ୍ତୁ, ସେଇଠି ଶିଖନ୍ତୁ। କାହିଁକିନା ଆଜିକା ଡେଟ୍ରେ ଅନେକ ଲୋକ ୟୁଟ୍ୟୁବରେ ଟେକ୍ନିକାଲ ଚ୍ୟାନେଲ ବନେଇକି ଏସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଉଛନ୍ତି ବା ଶିଖାଇ ଦେଉଛନ୍ତି। ଆଉ ଗୋଟେ କଥା କହିବି, ଏଇଟା ମୁଁ କାହାକୁ ଡିମୋଟିଭେଟ୍ କରିବା ପାଇଁ କହୁନାହିଁ, ଯେଉଁଟା ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ସୋସିଆଲ ମିଡ଼ିଆରେ ଆଜିକାଲି ଦୁଇ ପ୍ରକାର ଲୋକ ଗ୍ରୋ କରିପାରୁଛନ୍ତି। ଗୋଟେ ପ୍ରକାର ଲୋକ ଯେଉଁମାନେ ବହୁତ ତଳକୁ ଖସି ଯାଇକି ବହୁତ ବାଜେ ପ୍ରକାର ଭିଡ଼ିଓ ବନେଇ ପାରୁଛନ୍ତି, ଆଉ ଗୋଟେ ପ୍ରକାର ଲୋକ ଯେଉଁମାନେ ନିଜର କ୍ରିଏଟିଭିଟି ବା ନିଜର ୟୁନିକ୍ ଆଇଡ଼ିଆ ଲଗେଇକି କିଛି ନୂଆ ପ୍ରକାରର ଭିଡ଼ିଓ ବନେଇ ପାରୁଛନ୍ତି। ଆଉ ଯେଉଁମାନେ ମଝି ମଝିରେ ରହିଯାଉଛନ୍ତି ସେମାନଙ୍କର ଗ୍ରୋ କରିବାଟା ଆଜିକା ଡେଟ୍ରେ ବହୁତ କଷ୍ଟ। କାହିଁକିନା ଯେଉଁଟା ମୁଁ ନିଜେ ଫେସ୍ କରିଛି, ଆଜିକି 5 ବର୍ଷ ହେଲାଣି ମୁଁ ୟୁଟ୍ୟୁବରେ କାମ କଲିଣି, ଆଜି ପର୍ଯ୍ୟନ୍ତ ମୋତେ ସେମିତି ସକ୍ସେସ୍ ମିଳିନାହିଁ। ଆଉ ଇନଷ୍ଟାଗ୍ରାମରେ ଯେଉଁ ଦେଖୁଛନ୍ତି ମୋର 1,00,000 ଉପରେ ଫଲୋଅର୍ସ ହେଲେଣି, ଆଜି ପର୍ଯ୍ୟନ୍ତ ସେଥିରୁ ମୁଁ ଟଙ୍କାଟେ ବି କମେଇ ନାହିଁ। ତ ଏଇଥିରୁ ଆପଣ ଭାବିପାରୁଥିବେ ଯେ ଆଜିକାଲି ସୋସିଆଲ ମିଡ଼ିଆରେ ଗ୍ରୋ କରିବାଟା କେତେ କଷ୍ଟ। ତେଣୁ ଭଲ କି ବୁଝନ୍ତୁ, ଶିଖନ୍ତୁ, ତାପରେ ଯାଇକି ନିଜର ସମୟ ନଷ୍ଟ କରନ୍ତୁ, ନହେଲେ ଅଯଥା ତା ପଛରେ ଦୌଡ଼ିକି ସମୟ ନଷ୍ଟ କରିକି କିଛି ଲାଭ ନାହିଁ।